ମୁଁ ଅଶୋକ ମହାପାତ୍ର, ଘର ଆରଡ଼ି। ମୁଖ୍ୟମନ୍ତ୍ରୀ ଆସିଥିଲେ ଗତକାଲି। ଆସିକି ଚାନ୍ଦବାଲି ବ୍ଲକକୁ ଆସିବାର ନାହିଁ, ଦଶରଥପୁରର ସେଠି ତରପଦା ପାଖରେ ସେଠି ଓହ୍ଲେଇକି ବୁଲିକି ଚାଲିଗଲେ। ଏଠି ଈଶ୍ୱରପୁରର ବୁଲିକି ସେଠି ବି ଗଲେ। ସେଠି ଇଲିଶ ଶୁଖୁଆ ଭଜା ଖୋଜିଲେ, ଇଏ ଭଲ ଇଲିଶ ମିଳେ, ଭଲ ଇଲିଶ ଶୁଖୁଆ ମିଳେ। ଏଠି ଲୋକ ପାଣି ଘେର ପଡ଼ିଛନ୍ତି, ଚାନ୍ଦବାଲି ବ୍ଲକକୁ ଆସିଲେନି। ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତା, ଭଦ୍ରକ ଆରଡ଼ି ରାସ୍ତା ବୁଡ଼ିଛି ଛାତିଏ ବେକେ ପାଣି। ଲୋକ ଯାତାୟାତର ଅସୁବିଧା। କୌଣସି ପ୍ରଶାସନର ବି ଦେଖା ନାହିଁ, କେହି ଆସିବାର ନାହିଁ। ବ୍ଲକ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, କୌଣସି ନେତା ବି ଦେଖା ନାହାନ୍ତି, କିଛି ନାହିଁ। ଲୋକଙ୍କ ଘର ଭିତରେ ପାଣି, ବାହାରେ ପାଣି, ରାତି ସାରା ଉଜାଗର। ବିଷଧର ସାପ କିମ୍ଭୀରର ଭୟ ବି ରହୁଛି। ଆଉ ଇଲେକ୍ଟ୍ରିସିଟି ମଝିରେ ମଝିରେ କାଟି ଦେଉଛି। ଅନ୍ଧାର ହେଲା ବେଳକୁ ସାପ କିମ୍ଭୀର ବି ପଶି ଆସୁଛନ୍ତି। ତେଣୁ ଏ ଅଞ୍ଚଳବାସୀ 5-6 ଦିନ ହେଲା ଦୁଃଖରେ ଅଛନ୍ତି। 8 ଦିନ ହେଲା ତ ବୁଡ଼ିକି ରହିଥିଲା। ବୈତରଣୀ, ବୈତରଣୀ ବନ୍ୟାରେ 8 ଦିନ ହେଲା ବୁଡ଼ିକି ରହିଥିଲା। ତାପରେ ଇଏ ପୁଣି ପହରଦିନଠୁ ବୁଡ଼େଇଛି ଯେ ଏଇଟା 1999 ବନ୍ୟାଠୁ ଅଧିକା ହେଇଗଲା ବନ୍ୟା ପାଣି। ବିଲରେ ତ ଧାନ ନାହିଁ କି ଘାସ ନାହିଁ, କିଛି ନାହିଁ। ଆଉ ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି। ବଜାରରେ ବି ଖାଦ୍ୟ ଶସ୍ୟ କିଛି ନାହିଁ। ଯାତାୟାତ ଅସୁବିଧା, କୌଣସି ପରିବହନ ବ୍ୟବସ୍ଥା ନାହିଁ। ଭୂଷାମାଲ ଦୋକାନ, ଭଲ ମନ୍ଦ ଯୋଉଠି ଯାହା ଖାଦ୍ୟ ଥିଲା ସବୁ ସଫା। କିଛି ଲୋକ ଖାଇବାକୁ ପାଉନାହାନ୍ତି। ଉପରକୁ ଅନେଇକି, ସରକାରଙ୍କୁ ଅନେଇକି ବସିଛନ୍ତି। ସରକାର ଦେଲେ ଇଏ ଚଳିବେ। ଡବଲ ଇଞ୍ଜିନ୍ ସରକାର ଯାହା ଦବ ଆଉ। ଶଙ୍କର ବାରିକ, ଘର ପହଣା, ପଞ୍ଚାୟତ ନାନ୍ଦପୁର। 5 ଦିନ ହେଲା ପାଣିରେ ବୁଡ଼ିକି ରହିଛୁ। ଟିକେ କାହାର ଦେଖା ଦର୍ଶନ, ସରକାର ସାହାଯ୍ୟ କିଛି ନାହିଁ, କିଛି ଦେଖା ଦର୍ଶନ ନାହିଁ। ମୁଖ୍ୟମନ୍ତ୍ରୀ ଆସିଲେ ବୁଲିବା ପାଇଁ, ଯୋଉଠି କମ୍ ପାଣି ସେଠି ବୁଲିକି ପଳେଇଲେ। ଇଏ ଆମେ ଜଳ ଏରିଆ ଲୋକ, ଆମ ପାଖକୁ ଆସିଲେନି କି ଦିନେ ଆସି ସାକ୍ଷାତ କଲେନି କି ସରପଞ୍ଚ ଆସିବା ପର୍ଯ୍ୟନ୍ତ ସାକ୍ଷାତ କଲାନି ସୁଦ୍ଧା ଟିକେ। ନାଁ ହେଉଛି ସୀତାରାମ ଦାସ, ଘର ହେଉଛି ପହଣା। ଏଇନା 5 ଦିନ ବନ୍ୟା ହେଲାଣି, କିଛି ଖାଦ୍ୟ ମିଳୁନାହିଁ, କିଛି ରିଲିଫ ମିଳୁନାହିଁ, କେହି ଦେଖା ନାହାନ୍ତି, କୌଣସି ନେତା ନାହିଁ। ଏଇରକମ ଲୋକ ହାଇ ହତାଶ ହେଉଛନ୍ତି। ବନ୍ୟାର ଉଡା ଟିମ୍ ଦେଖା ନାହାନ୍ତି, ପାଣି ଭାସି ଯାଉଛି, କିଛି କୁଆଡ଼େ ଦେଖା ନାହିଁ, ପ୍ରଶାସନର ଦାୟିତ୍ୱ ନାହିଁ, କିଛି ନାହିଁ। ଆଜ୍ଞା ନମସ୍କାର, ମୁଁ ଉମେଶ ନାୟକ, ଆରଡ଼ି ପଞ୍ଚାୟତର ଘର। ଆଜି ଦେଖିପାରୁଥିବେ, ଗୋଟିଏ ମାସର ତିନିଥର ବନ୍ୟା ହେଇଗଲାଣି। ମାନେ ଏଠି ରିଲିଫ୍ କିଛି ନାହିଁ କି ପାଲ ଖଣ୍ଡେର ସୁବିଧା ନାହିଁ କି ମାନେ ତିନିଥର ବନ୍ୟା ହେଇଗଲାଣି ଗୋଟେ ମାସର। ଗାଈ ଗୋରୁଙ୍କ ପାଇଁ କିଛି ସୁବିଧା ନାହିଁ। ଯାହା ଏଠି ତ ମାନେ ମଣିଷ ଦୂରର କଥା, ଗାଈ ଗୋରୁଙ୍କ ପାଇଁ କିଛି ସୁବିଧା ନାହିଁ। ଗାଈ ମୋର ଗୋଟେ ଗତ ଥର, ଗତ ବନ୍ୟାର ଏଇ 8 ଦିନ ତଳେ ଯେଉଁ ବନ୍ୟା ଆସିଥିଲା, ଗୋଟେ ଗାଈ ମୋର ଭାସିକି ମରିଗଲା। ମୋର ଗୋଟେ ନାଲି ବାଛୁରୀ ଗୋଟେ ମରିଗଲା ମୋର। ଏବେ ବି ସୁଦ୍ଧା ଗାଈ ଗୋରୁଙ୍କ ସୁବିଧା କୋଉଠି ନାହିଁ। ଗାଈ ଗୋରୁ ମୋର ଖୋଲି ଦେଇକି ପୁରା ଯାଇ ରହିଛନ୍ତି, ପାଣି ଘେର ଭିତରେ ଠିଆ ହେଇଛନ୍ତି, ବାଣ୍ଟି ବାଣ୍ଟି ପାଲ ଠିଆ ହେଇଛନ୍ତି। କିଛି ସୁବିଧା ନାହିଁ, ରିଲିଫ୍ ନାହିଁ କି ପାଲ ଖଣ୍ଡ ନାହିଁ କି କିଛି।